ଖବର ଉପରେ ନଜରରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ମୁଖ୍ୟ ଖବର। ନମ୍ବର ୱାନ୍, ଓଡ଼ିଶା ହାଇକୋର୍ଟରେ ଆଉ ତିନି ବିଚାରପତିଙ୍କ ନିଯୁକ୍ତି। ଓଡ଼ିଶା ହାଇକୋର୍ଟରେ ଆଉ ତିନି ବିଚାରପତିଙ୍କ ନିଯୁକ୍ତି ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟରେ ନିଯୁକ୍ତି ପାଇଥିବା ତିନି ବିଚାରପତି ହେଲେ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଓ ମୁରାହରି ଶ୍ରୀ ରମଣ। ଏହି ନିଯୁକ୍ତି ସହ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21ରେ ପହଞ୍ଚିଛି। ନମ୍ବର ଟୁ, ପଞ୍ଚାୟତ ନିର୍ବାଚନ ପାଇଁ ମାଇକ ଯୋଗେ ପ୍ରଚାର କରିବେ ପ୍ରାର୍ଥୀ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। କରୋନା କଟକଣା ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କରାଯାଇଛି। ଫଳରେ ଅନେକ କଟକଣା ମଧ୍ୟ ରହିଛି। ପ୍ରାର୍ଥୀ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ଏହି ମଧ୍ୟରେ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ମାଇକ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀଙ୍କୁ ତହସିଲଦାରଙ୍କ ଠାରୁ ଅନୁମତି ନେବାକୁ ହେବ ବୋଲି କୁହାଯାଇଛି। ଏହାସହ ଲାଉଡସ୍ପିକର ଓ ମାଇକ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ସେହିପରି କମିଶନରେଟ ପୋଲିସ ଅନ୍ତର୍ଗତ ବ୍ଲକ ପାଇଁ ଡିଜିପିଙ୍କ ଠାରୁ ଅନୁମତି ନେବାକୁ ହେବ। ସରପଞ୍ଚ ଓ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ପାଇଁ ବିଡିଓ ଦେବେ ଅନୁମତି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରଚାର ଗାଡ଼ି ପାଇଁ ଜିଲ୍ଲାପାଳଙ୍କ ଦେବେ ଅନୁମତି। ସୂଚନାଯୋଗ୍ୟ ଯେ, ରାଜ୍ୟ ଆସନ୍ତା ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ନମ୍ବର ଥ୍ରୀ, ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ମିଳିଲା ଏସିଆଇ ମାନ୍ୟତା। ପୁଣି ଥରେ ଓଡ଼ିଶାକୁ ମିଳିଛି ଗର୍ବ ଆଉ ଗୌରବ ଅନୁଭବ କରିବାର ସୌଭାଗ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମିଳିଛି ଏସିଆଇ ମାନ୍ୟତା। ବିଶ୍ୱର 140ଟି ବିମାନବନ୍ଦର ମଧ୍ୟରେ ଗୋଟିଏ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏୟାରପୋର୍ଟ। ଏଥିରେ ଭାରତର ମୋଟ ସାତଟି ବିମାନବନ୍ଦର ସାମିଲ ହୋଇଛନ୍ତି। ତେବେ ଏହି ସାତଟି ଏୟାରପୋର୍ଟ ମଧ୍ୟରେ ଓଡ଼ିଶାର ଅତ୍ୟାଧୁନିକ ତଥା ବଡ଼ ବିମାନବନ୍ଦର ବିଜୁ ପଟ୍ଟନାୟକ ଏୟାରପୋର୍ଟ ହାସଲ କରିଛି ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏହି ସଫଳତା ଏବେ କେବଳ ଭୁବନେଶ୍ୱର ପାଇଁ ନୁହେଁ ବରଂ ସାରା ରାଜ୍ୟ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି। ନମ୍ବର ଫୋର, ଭାରତ-ଚୀନ ସୀମା ବିବାଦକୁ ନେଇ ମଧ୍ୟସ୍ଥତା କରିବ ଋଷ। ସୀମାକୁ ନେଇ ଦୁଇ ଦେଶ ଭାରତ ଏବଂ ଚୀନ ମଧ୍ୟରେ ଏବେବି ଲାଗି ରହିଛି ବିବାଦ। ଏହି ବିବାଦର ସମାଧାନ କରିବା ପାଇଁ ଋଷ ମଧ୍ୟସ୍ଥତା କରିବା ନେଇ ଚର୍ଚ୍ଚା ହେଉଛି। ହେଲେ ଭାରତରେ ନବନିଯୁକ୍ତ ଋଷର ରାଷ୍ଟ୍ରଦୂତ ଡେନିସ ଏଲିପୋୱ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ, ଯଦି ଦୁଇ ଦେଶ ଆଗାମୀ ଦିନରେ ମଧ୍ୟସ୍ଥତା କରିବା ନେଇ ଆଗ୍ରହ ପ୍ରକାଶ କରନ୍ତି ତେବେ ଋଷ ଏହାର ଉପରେ ବିଚାର କରିପାରେ। ଋଷ ସରକାର ନ୍ୟୁଜ ଏଜେନ୍ସି ସ୍ପୁଟନିକକୁ ସାକ୍ଷାତକାର ଦେଇ ଏଲିପୋୱ କହିଛନ୍ତି ଯେ, ଭାରତ ଏବଂ ଚୀନ ମଧ୍ୟରେ ମଧ୍ୟସ୍ଥତା କରିବା ନେଇ ଆମର କୌଣସି ଯୋଜନା ନାହିଁ। କିନ୍ତୁ ଯଦି ଦୁଇ ପକ୍ଷ ରାଜି ହୁଅନ୍ତି ତେବେ ଏହାର ଉପରେ ଆମକୁ ଭଲ ଭାବେ ବିଚାର କରିବାକୁ ପଡ଼ିବ। ଅନ୍ୟପଟେ ସେ କହିଛନ୍ତି ଯେ, ଯଦି ଦୁଇ ପକ୍ଷ ନିଜ ନିଜର ଭିତରେ ଥିବା ସୀମା ବିବାଦକୁ ଦ୍ୱିପାକ୍ଷିକ ମାମଲା ରୂପେ ବିଚାର କରୁଛନ୍ତି ତେବେ ଏହାର ବିଚାର କରିବା କୌଣସି ଆବଶ୍ୟକ ନାହିଁ। ଆମେ ହସ୍ତକ୍ଷେପ କରିବୁ ନାହିଁ। ଆମର ଆଶା ଅଛି ଯେ, ଦୁଇ ପକ୍ଷ ଏହି ସୀମା ବିବାଦକୁ ରାଜନୈତିକ ସ୍ତରରେ ସମାଧାନ କରିନେବେ। ନମ୍ବର ଫାଇଭ, ଦେଶରେ ଦ୍ରୁତ ଗତିରେ କମୁଛି କୋଭିଡ ସଂକ୍ରମଣ, ତଥାପି ସତର୍କ ରହିବାକୁ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ଦ୍ରୁତ ଗତିରେ କମୁଛି କରୋନା ସଂକ୍ରମଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ସଂଗଠନ। ଜାନୁଆରୀ 24ରେ ଦେଶରେ ହାରାହାରି ସଂକ୍ରମଣର ହାର 20.75% ଥିବାବେଳେ ଏବେ ହାର 4.44%କୁ କମି ଆସିଛି। ଏହା ଦର୍ଶାଯାଇଛି ଦେଶର ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ଲବ ଅଗ୍ରୱାଲ। ଚାରିଟି ରାଜ୍ୟ କେରଳ, ତାମିଲନାଡୁ, ମହାରାଷ୍ଟ୍ର ଓ କର୍ଣ୍ଣାଟକ 50 ହଜାରରୁ ଅଧିକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେହିପରି 11ଟି ରାଜ୍ୟରେ 10 ହଜାରରୁ 50 ହଜାର ମଧ୍ୟରେ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏହି ଅବସରରେ ନୀତି ଆୟୋଗ ସଦସ୍ୟ ଡ ଭିକେ ପଲ କହିଛନ୍ତି ଯେ, ଦେଶରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି ଓ ଏହା ଆଶାର ସଞ୍ଚାର ରହିଛି। କିନ୍ତୁ କେରଳ, ମିଜୋରାମ ଓ ହିମାଚଳ ପ୍ରଦେଶରେ ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଏଣୁ ଆମେ ସତର୍କକୁ କମାଇପାରିବା ନାହିଁ।